ନମସ୍କାର ମୁଁ ସଫଳତା ପାଇବା ପାଇଁ ସମସ୍ତଙ୍କର ଇଚ୍ଛା କିନ୍ତୁ ସଫଳତା ସହଜରେ ମିଳିନଥାଏ ଯେଉଁ ମଣିଷ ପରିଶ୍ରମ କରିବା ସହ ନିଜ ଉପରେ ବିଶ୍ୱାସ ରଖିଥାଏ ଓ ସେ ଯେତେଥର ହାରିଗଲେ ମଧ୍ୟ ନିରାଶ ନ ହୋଇ ପୁଣି ଚେଷ୍ଟା କରିଥାଏ ଓ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ନୂଆ ନୂଆ ଜିନିଷ ବିଷୟରେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ ତାକୁ ସଫଳତା ମିଳିଥାଏ ଆଜିର କାହାଣୀଟି ସମସ୍ତଙ୍କର ଜଣାଶୁଣା ଅଭିନେତା ଅକ୍ଷୟ କୁମାରଙ୍କର ସଫଳତା ଉପରେ ଆଧାରିତ ଦିନେ ତାଙ୍କ ବାପା ତାଙ୍କ ଉପରେ ବହୁତ ରାଗି ଯାଇଥିଲେ ଓ ସେ ନିଜେ ମଧ୍ୟ ନିଜ ଉପରେ ରାଗି ଯାଇଥିଲେ କାହିଁକିନା ତାଙ୍କର ମାର୍କ କମ୍ ଆସିଥିଲା ସେହି ସମୟରେ ତାଙ୍କ ବାପା ତାଙ୍କୁ ପଚାରିଥିଲେ ତୁ ଯଦି ପାଠ ପଢ଼ିବୁନି କ'ଣ କରିବୁ ଭବିଷ୍ୟତରେ ସେହି ସମୟରେ ହଠାତ୍ ତାଙ୍କ ପାଟିରୁ ହିରୋ ହୋଇଯିବି ବୋଲି ବାହାରି ଯାଇଥିଲା ତାପରେ ସେ ଦୁହେଁ ବସି କଥାବାର୍ତ୍ତା କରିଲେ ଭଗବାନ ଯେତେବେଳେ ଦିଅନ୍ତି ବହୁତ ଦିଅନ୍ତି ବୋଲି ତାଙ୍କୁ ପାଠ ପଢ଼ାରେ ଇଚ୍ଛା ନଥିଲା କିନ୍ତୁ ଖେଳିବାରେ ବହୁତ ଇଚ୍ଛା ଥିଲା ସେଥିପାଇଁ ସେ ତାଙ୍କ ବାପାଙ୍କଠୁ ବେଳେବେଳେ ଗାଳି ମଧ୍ୟ ଖାଉଥିଲେ ଓ ତାଙ୍କ ବାପା ତାଙ୍କୁ ଭବିଷ୍ୟତରେ କ'ଣ କରିବୁ ବୋଲି ବହୁତ କଥା ବୁଝାଉଥିଲେ ତାପରେ ସେ କରାଟେ ଜଏନ୍ କରିଲେ ଧୀରେ ଧୀରେ ତାଙ୍କର ଆଗ୍ରହ କରାଟେ ପ୍ରତି ବଢ଼ି ଚାଲିଲା ସେଥିପାଇଁ ତାଙ୍କ ବାପା ତାଙ୍କୁ ବ୍ୟାଙ୍କକ୍ ପଠାଇଲେ ସେଠି ସେ ପାଞ୍ଚ ବର୍ଷ କରାଟେ ଶିଖିଲେ ଓ ମାର୍ଶାଲ ଆର୍ଟ ଥାଇ ବକ୍ସିଂ ମଧ୍ୟ ଶିଖିଥିଲେ ତାପରେ ସେ କୋଲକାତା ଆସି ସେଠି କାମ କରିବା ଆରମ୍ଭ କରିଦେଲେ କିଛି ସମୟ ପରେ ସେ ଢାକାକୁ ଚାଲି ଆସିଥିଲେ ସେଠି ମଧ୍ୟ କିଛି ଦିନ କାମ କରି ପୁଣି ଦିଲ୍ଲୀକୁ ଆସିଥିଲେ ଓ ଦିଲ୍ଲୀରେ ସେ କୁନ୍ଦନ ଜୁଏଲାରୀରେ କାମ କରିବା ଆରମ୍ଭ କରିଥିଲେ ତାପରେ ବମ୍ବେ ଆସି ସେଠି ପିଲାମାନଙ୍କୁ ମାର୍ଶାଲ ଆର୍ଟ ଟ୍ରେନିଂ ଦେଉଥିଲେ ସେଠି ପ୍ରାୟ ସେ ମାସକୁ ପାଞ୍ଚରୁ ଛଅ ହଜାର ଟଙ୍କା ଆୟ କରୁଥିଲେ କିଛି ଦିନ ପରେ ସେହି ପିଲାମାନଙ୍କ ମଧ୍ୟରୁ ଜଣଙ୍କର ବାପା ତାଙ୍କୁ କାହିଁକି ତୁମେ ମଡ଼ଲିଂ କରୁନ ବୋଲି କହିଥିଲେ ସେହି ସମୟରେ ତାଙ୍କୁ ମଡ଼ଲିଂ କ'ଣ ଜଣାନଥିଲା କିଛି ଦିନ ପରେ ସେ ଗୋଟିଏ ଇନଷ୍ଟିଚ୍ୟୁଟକୁ ଯାଇଥିଲେ ସେଠି ତାଙ୍କର କିଛି ଫଟୋ ଉଠାଇଥିଲେ ଓ କାମ କରିବାକୁ ଦେଇଥିଲେ ଓ ଏକୋଇଶ ହଜାର ଟଙ୍କାର ଚେକ୍ ଦେଇଥିଲେ ସେହି ସମୟରେ ସେ ଭାବିଲେ ମୁଁ ମାସକରେ ପାଞ୍ଚରୁ ଛଅ ହଜାର ଟଙ୍କା ଆୟ କରୁଛି ଏଠି ଦୁଇ ଘଣ୍ଟାରେ ମୋତେ ଏକୋଇଶ ହଜାର ଟଙ୍କା ମିଳିଗଲା ତାପରେ ସେ ଭାବିଲେ ମୁଁ ମଡ଼ଲିଂରେ ହିଁ ମୋର ଭବିଷ୍ୟତ ଗଢ଼ିବି ତାପରେ ସେ ମଡ଼ଲିଂ କରିବା ଆରମ୍ଭ କରିଦେଇଥିଲେ କିଛି ସମୟ ପରେ ତାଙ୍କୁ କିଏ ଜଣେ ସିନେମା ଅଫର୍ କରିଥିଲା पुनर्वार मिस् प्रमोद चक्रवर्ती त देखाकरी सिमा पनि अफर गरिटा तिरि मिनट्रे पाँच हजार एक टाइतबेसि पोर्टफोलियो फोटो उठापि जाइँले सही समय गोट बङ्ला पसन्द आसिलाङ्ला भरक जुवाप से बङ्गल कान्थरी फोटो उठाइले दुनिया में मतलब मैं आपको बताऊं एक बात बताना चाहता हूं कि मैंने ऐसा दिन कोई नहीं हुआ है मेरी जब से मैं पैदा हुआ हूं तब से आज तक के ऐसा दिन कभी नहीं गया कि मैंने उगता सूरज नहीं देखा समस्तंकर जीवन रे एमिति को समय आसे जो समय रे किछि बुझी ना ओ आख्या गरे जहाँ से से करि थाई आमो जीवन रे सेल्फ डिसिप्लिन रहिबा निहाती दरकार वीडियोटी देखि दिबारु धन्यवाद ओ अधिक जानिबा पई वेबसाइट टी को विजिट करंतु वेबसाइटटी हला www.karubakispeaks.com